ଆଜ୍ଞା ଜୁହାର, ମୁଇଁ ହେଉଛେ ଦେବେନ୍ଦ୍ର ସାହୁ। ଆପଣମାନଙ୍କର ସାମ୍ନାକେ ଏଥର ଗୋଟେ ନୂଆ କବିତା ଆନୁଛେଁ, ଯେନ୍ଟାକି ଆପଣମାନେ ଦେଖୁଛନ୍ ଉପରେ ଲାଗିଛେ ସୁଭଦ୍ରା ଯୋଜନା। ହେଲେ ଏ ଉଲ୍ଲାସ କେତେ ପଲାସ ଡାକୁଛେ ଲୋ ତୋର ଜେଠାନି, ହେଲେ ଏ ଉଲ୍ଲାସ କେତେ ପଲାସ ଡାକୁଛେ ଲୋ ତୋର ଜେଠାନି, ତୋର ଏଥର କାଁ ସଖା ସୁଭଦ୍ରା ଦେବା ଗୁରୁଦୁ ଟଙ୍କା କରବୁ କେତିନି ଠାନି। ଉଲ୍ଲାସ ବୋଇଲା ହେଲା କହୁଥା ପାନି ପାନି ସରପାରୁ ଥା, ଦିଶୁଛେ ପରର ଖଲି ପାଇବା ବୋଲି ହଜାର ପାଞ୍ଚେ, ଶୁଖଲା ନ ତୋର ରକତ ପଶେ ଦେଖନେ ପାରବାର ଚାଲି। ଘରେ ଶୁଇଥିଲୁ ଜ୍ୱରେ ପଡ଼ିଥିଲୁ ଉଠି ଆଇଲୁ ଖଟୁ, ଘରେ ଶୁଇଥିଲୁ ଜ୍ୱରେ ପଡ଼ିଥିଲୁ ଉଠି ଆଇଲୁ ଖଟୁ, ସୁଭଦ୍ରା ପାମି ବୋଲି ଫରମ ଆଣିଲୁ ମାଝି ମଦିର ଫଟୁ, ଯଦି ଏଇଛୁ ଆସେ ସେ ଧର୍ମା ଲାଇନ ତାହାର କର୍ମା ଅନଲାଇନ, ଆସେ ସେ ଧର୍ମା ଲାଇନ ତାହାର କର୍ମା ଅନଲାଇନ, ଆସେ ସେ ଧର୍ମା ଲାଇନ ତାହାର କର୍ମା ଅନଲାଇନ, ନହେଲେ ଜିମାନ ଚୁକି ଛାଲୁର ପୁଅ ମେନ୍ଧର କରିଛେ ସେବା କେନ୍ଦ୍ର ପହେଲା ଜିମାନ ଢୁକି। ଇଟା ଠିକ୍ ହେଇଛେ ବତର କେତେ ମାଖବୁ ପାଉଡ଼ର ଅତର, ଇଟା ଠିକ୍ ହେଇଛେ ବତର କେତେ ମାଖବୁ ପାଉଡ଼ର ଅତର, ଇଟା ଯେତ୍କି ମେହଜି ଟୁକ୍ଲେ ସବେ ହସମା ମୂଲ ମୂଲ, ଯେହେତୁ ଆମର ସରକାର ଏଇଛନ୍ ପଦମ ଫୁଲ ଆ ଫେରି ବହନି କାଣା ବୋଇଲା ଜିନିଛନ୍। ହୁଏଲୋ ନାନୀ ତୁଇ ତ ଜାଣିଛୁ ମୋର ଦିନ ଯାଉଥିଲା କାନି କାନି, ହୁଏଲୋ ନାନୀ ତୁଇ ତ ଜାଣିଛୁ ମୋର ଦିନ ଯାଉଥିଲା କାନି କାନି, ଦୁହିଲୁ କଇଟା ପଟିଂ ଗଲୁ ସୁଭଦ୍ରା ଯୋଜନା ଏଲା ଦିନୁ, କଲି ଆମର ମେଟଲା ଆମର ମନୁ, ସୁଭଦ୍ରା ଯୋଜନା ଏଲା ଦିନୁ କଲି ମେଟଲା ଆମର ମନୁ, ଆମେ ଦୁହିଲି କ ଦେଖ ଇ ସୁଭଦ୍ରା ଯୋଜନା ଲାଗି ପଟିଂ ଗଲୁ, ଇ ସୁଭଦ୍ରା ଯୋଜନା ଲାଗି ପଟିଂ ଗଲୁ, ଇ ସୁଭଦ୍ରା ଯୋଜନା ଲାଗି ପଟିଂ ଗଲୁ।